ଶୋକାକୁଳ ପରିବେଶ ଭିତରେ ପଞ୍ଚଭୂତରେ ବିଲୀନ ହେଲେ ଶହୀଦ ଈଶ୍ୱର ତାଲିଆ। ଶୋକାକୁଳ ପରିବେଶରେ ଶହୀଦ ଈଶ୍ୱର ତାଲିଆଙ୍କୁ ଅନ୍ତିମ ବିଦାୟ ଦିଆଯାଇଛି। ନିଜ ଜନ୍ମମାଟି ବୈପାରିଗୁଡ଼ାର ବଡ଼ାଗୁଡ଼ାଠାରେ ପଞ୍ଚଭୂତରେ ବିଲୀନ ହୋଇଛନ୍ତି। ତାଙ୍କର 2 ବର୍ଷର ପୁଅ ମୁଖାଗ୍ନି ଦେଇଥିଲେ। ଶହୀଦଙ୍କ ମରଶରୀର ପହଞ୍ଚିବା ପରେ ଶେଷ ଦର୍ଶନ ନିମନ୍ତେ ହଜାର ହଜାର ଲୋକଙ୍କ ସମାଗମ ହୋଇଥିଲା। ମରଶରୀର ବୈପାରିଗୁଡ଼ା ଗୌଡ଼ଗୁଡ଼ା ଛକରେ ଶହୀଦଙ୍କୁ ଶ୍ରଦ୍ଧାଞ୍ଜଳି ଅର୍ପଣ କରାଯାଇଥିଲା। 1000ରୁ ଉର୍ଦ୍ଧ୍ୱ ବାଇକ୍ ଅନ୍ତିମ ଯାତ୍ରାରେ ସାମିଲ ହୋଇଥିଲେ। ଗତ 18 ତାରିଖ ଦିନ ଶହୀଦ ଯବାନ ଈଶ୍ୱର ଜମ୍ମୁରେ 46 ଆର୍ମି ଆର୍ମୋର୍ଡ ରେଜିମେଣ୍ଟରେ ଏଲଡି ପଦବୀରେ କାର୍ଯ୍ୟରତ ଥିଲେ। ତାଙ୍କୁ ଫାୟାରିଂ ଅଭ୍ୟାସ ପାଇଁ ରାଜସ୍ଥାନର ଫକ୍ରାନ ପଠାଯାଇଥିଲା। ରାଜସ୍ଥାନର ଫକ୍ରାନ ରେଞ୍ଜରେ ଟ୍ୟାଙ୍କ ଫାୟାରିଂ ଅଭ୍ୟାସ ଚାଲିଥିବା ବେଳେ ହଠାତ୍ ଟ୍ୟାଙ୍କ ଭିତରୁ ଗୋଟିଏ ବୋମା ବିସ୍ଫୋରଣ ହୋଇଥିଲା। ଫଳରେ ଘଟଣାସ୍ଥଳରେ ଉତ୍ତରପ୍ରଦେଶର ଏସଡିଏମ୍ ଆଶୁତୋଷ ମିଶ୍ର ଏବଂ ରାଜସ୍ଥାନର ଏଲଡି ଜିତେନ୍ଦ୍ର କୁମାରଙ୍କ ଘଟଣାସ୍ଥଳରେ ହିଁ ଶହୀଦ ହୋଇଯାଇଥିଲେ। ଈଶ୍ୱର ଗୁରୁତର ଭାବେ ଆହତ ହୋଇଥିଲେ। ଗୁରୁତର ଯବାନ ଈଶ୍ୱରଙ୍କୁ ରାଜସ୍ଥାନରୁ ହେଲିକପ୍ଟର ଯୋଗେ ଚଣ୍ଡିଗଡ଼ କମାଣ୍ଡ ହସ୍ପିଟାଲକୁ ଚିକିତ୍ସା ପାଇଁ ଭର୍ତ୍ତି କରାଯାଇଥିଲା। ଚିକିତ୍ସାଧୀନ ଅବସ୍ଥାରେ ସେ ଶେଷ ନିଶ୍ୱାସ ତ୍ୟାଗ କରିଥିଲେ। ମର ଶରୀର ନିଜ ଗ୍ରାମରେ ପହଞ୍ଚିବା ପରେ ଶୋକାକୁଳ ପରିସ୍ଥିତି ସୃଷ୍ଟି ହୋଇଥିଲା। ରାଷ୍ଟ୍ରୀୟ ମର୍ଯ୍ୟାଦା ସହକାରେ ଶେଷକୃତ୍ୟ ସମ୍ପନ୍ନ କରାଯାଇଥିଲା। ମାଟିର ଗୋଟେ ପୁଅ ଆଜି ଶହୀଦ ହେଇଯାଇଛନ୍ତି, କ'ଣ କହିବେ ସାର୍? ସରକାରୀ ମାନେ ରାଷ୍ଟ୍ରୀୟ ମର୍ଯ୍ୟାଦା ଉପରେ ଶେଷକୃତ୍ୟ ସମ୍ପନ୍ନ ହେଲା, କ'ଣ କହିବେ? ଆଜି ଆମ ସମସ୍ତଙ୍କ ପାଇଁ ଗୋଟେ ଦୁଃଖର ଦିନ, ଯେହେତୁ ଆମ କୋରାପୁଟର ମାଟିର ପୁଅ ଶହୀଦ ଈଶ୍ୱର ତାଲିଆ ଆମ ପାଖରେ, ଆମ ଗାଁରେ ନାହାନ୍ତି। ତାଙ୍କର ଜୀବନ ଆମ ସମସ୍ତଙ୍କ ପାଇଁ ଗୋଟେ ଇନ୍ସପିରେସନ୍ ରହିବ ଏବଂ ଆମେ କେବେ ବି ତାଙ୍କର ସେବା ଏବଂ ବଳିଦାନକୁ ଭୁଲି ପାରିବୁ ନାହିଁ। ଏହି ସମୟରେ ମୁଁ ମହାପ୍ରଭୁଙ୍କ ଠାରୁ ପ୍ରାର୍ଥନା କରୁଛି, ତାଙ୍କର ପରିବାରକୁ ମହାପ୍ରଭୁ ଶକ୍ତି ଦିଅନ୍ତୁ ଏବଂ ଆମ ତରଫରୁ ମଧ୍ୟ, ଜିଲ୍ଲା ପ୍ରଶାସନ ତରଫରୁ ଆମେ ତାଙ୍କ ପାଇଁ ଯାହା ବି ସପୋର୍ଟ ଆମ ତରଫରୁ ହେଇପାରିବ, ନିଶ୍ଚିତ ଭାବରେ ତାଙ୍କ ସାଙ୍ଗରେ ରହିବୁ। କୋରାପୁଟରୁ ଦେବଦତ୍ତ ପାଣିଙ୍କ ରିପୋର୍ଟ, ବିଶ୍ୱ ବିଜୟ ନ୍ୟୁଜ୍ ଓଡ଼ିଶା।